ଆସିଲା ଯାହା ଏ ଯୁଗରେ ଉଦ୍ଦେଶ୍ୟ ଏକ ସୁନ୍ଦର ଭାବ ଆମେ ଏସବୁ ବଳ ଯେତିକି ଗୋଟିଏ ବଳର ବଳ ସେତିକି ପାଞ୍ଚଟି ଭାଷର ବଳ ଯେତିକି ଗୋଟିଏ ହାତୀ 100,000 ବଜ୍ରର ବଳ ଯେତିକି କହୁଛି ଭୀମ ହାରି ଯାଇଥିଲେ ଲାଞ୍ଜର ଗୋଟିଏ ବୀରଭଦ୍ରଙ୍କ ବୋଲି ହନୁମାନ ମହାପ୍ରଭୁ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଦିନ ରାମ ନବମୀରେ ସମସ୍ତେ ବାନର ସେନା ହେଇଯିବେ ସମସ୍ତେ ନାଲ ବ୍ରାହ୍ମଣ ସବୁଠି ନାଲି ନାଲି ହେଇଯିବ କାହିଁକି ନା ଆମେ जय हनुमान।